ଶିକ୍ଷକ ପମ୍ପଚର ମରାମତି କରୁଥିବା ପିଲାଟି ସହିତ ଯାହା କଲେ ତାହା ମାନବ ଜାତିକୁ କନ୍ଦାଇ ଦେଲା। ବନ୍ଧୁଗଣ, ଏହା ବିହାରର ମୁଜାଫର ଜିଲ୍ଲାର ଏକ ସତ୍ୟ କାହାଣୀ। ଏକ ଛୋଟ ସହର ବାହାରେ ରାସ୍ତା କଡ଼ରେ ଏକ ସରଳ ଟିଣଛାତ ଦୋକାନ ଥିଲା। ଦୋକାନରେ ବସିଥିଲେ ଜଣେ ସରଳ ଯୁବକ, ଯିଏ ସମଗ୍ର ଅଞ୍ଚଳରେ ସାଇକେଲବାଲା ଭାଇ ନାମରେ ପରିଚିତ। ତାଙ୍କର ପ୍ରକୃତ ନାମ ଥିଲା ପ୍ରକାଶ। ବୟସ ପ୍ରାୟ 35 ବର୍ଷ। ତାଙ୍କ ପୋଷାକ ସବୁବେଳେ ଧୂଳି ଏବଂ ତେଲରେ ଆଚ୍ଛାଦିତ ହେଉଥିଲା, କିନ୍ତୁ ତାଙ୍କ ମୁହଁ ଏତେ ଶାନ୍ତ ଥିଲା ଯେ କେହି ବି ତାଙ୍କ ସହିତ କଥା ହୋଇ ଆରାମ ଅନୁଭବ କରୁଥିଲେ। ଦୋକାନରୁ ପ୍ରାୟ 2 କିଲୋମିଟର ଦୂରରେ ଏକ ସରକାରୀ ବାଳିକା ବିଦ୍ୟାଳୟ ଥିଲା। ଆଖପାଖର 10ଟି ଗାଁର ଝିଅମାନେ ସେଠାରେ ପଢ଼ିବାକୁ ଆସୁଥିଲେ। ଗାଁରେ କୌଣସି ବସ୍ର ସୁବିଧା ନଥିଲା, ତେଣୁ ଅଧିକାଂଶ ଝିଅ ସ୍କୁଲକୁ ସାଇକେଲରେ ଯାଆନ୍ତି। ପ୍ରକାଶ ପ୍ରତିଦିନ ସକାଳ 5ଟାରେ ଉଠି ଗାଧୋଇ ଯାଉଥିଲେ ଏବଂ ସକାଳ 6ଟାରେ ତାଙ୍କ ଦୋକାନ ଖୋଲି ଯାଉଥିଲେ। ସେ ଜାଣିଥିଲେ ଯେ ଝିଅମାନେ ସେହି ସମୟରେ ସ୍କୁଲକୁ ଯାଆନ୍ତି। କିଛି ସାଇକେଲ ପମ୍ପ ସରିଯାଇଥାଏ, କିଛି ଚେନ୍ ବାହାରି ଯାଇଥାଏ ଏବଂ କିଛିର ବ୍ରେକ୍ କାମ କରିନଥାଏ। ଗୋଟିଏ ମୁହୂର୍ତ୍ତ ବିରକ୍ତି ପ୍ରକାଶ ନ କରି ସେ ପ୍ରତ୍ୟେକ ସାଇକେଲକୁ ମରାମତି କରୁଥିଲେ। ଯଦି କେହି ଟଙ୍କା ବିଷୟରେ ପଚାରନ୍ତି, ସେ କୁହନ୍ତି, ତୁମକୁ ଯାହା ଇଚ୍ଛା ହେବ ତାହା ଦେବ। ପ୍ରାୟତଃ ଝିଅମାନେ କହୁଥିଲେ, ଭାଇ, ମୋ ପାଖରେ ଏବେ ଟଙ୍କା ନାହିଁ, ମୁଁ ପରେ ତୁମକୁ ଟଙ୍କା ଦେବି। ସେ ହସି ହସି କହୁଥିଲେ, ତୁମର ପାଠପଢ଼ା ଛାଡ଼ିଦିଅ ନାହିଁ। ଧୀରେ ଧୀରେ ସାରା ଅଞ୍ଚଳରେ କଥା ବ୍ୟାପିଗଲା ଯେ ପ୍ରକାଶ ଭାଇ କେବେ କୌଣସି ଝିଅକୁ ମନେ କରେ ନାହିଁ। ଗୋଟିଏ ଦିନ ସକାଳ ପ୍ରାୟ 7ଟାରେ ଜଣେ ପତଳା ଝିଅ ଏକ ପୁରୁଣା କଳଙ୍କିଆ ସାଇକେଲକୁ ତାଙ୍କ ଦୋକାନକୁ ଧରି ଆସିଲେ। ତା ପୋଷାକ ସଫା ଥିଲା, କିନ୍ତୁ ବହୁତ ପୁରୁଣା ଥିଲା। ସେ ଧୀର ସ୍ୱରରେ କହିଲେ, ଭାଇ, ତୁମେ ଏହି ସାଇକେଲକୁ ସଜାଡ଼ି ପାରିବ କି? ପ୍ରକାଶ ସାଇକେଲକୁ ଭଲ ଭାବରେ ଦେଖିଲେ। ଟାୟାର ଫାଟି ଯାଇଥିଲା, ଚେନ୍ ଜାମ୍ ହୋଇଥିଲା, ପେଡାଲ ବଙ୍କା ଥିଲା, ବ୍ରେକ୍ ଭାଙ୍ଗି ଯାଇଥିଲା। ସେ ମୁଣ୍ଡ ହଲାଇ କହିଲେ, ଏହାକୁ ସଜାଡ଼ିଲେ ବହୁ ଟଙ୍କା ଖର୍ଚ୍ଚ ହେବ। ଭଲ ହେବ ତୁମେ ନୂଆ କିଣିଦିଅ। ଝିଅଟି ଥରି ଥରି ହାତରେ 200 ଟଙ୍କା ବାହାର କରି ତାଙ୍କୁ ଦେଲା। ମୋ ପାଖରେ ଏତିକି ଅଛି। ଯଦି ଏହା ସଜାଡ଼ି ନ ହୁଏ, ତେବେ ମୁଁ ସ୍କୁଲ ଯାଇପାରିବି ନାହିଁ। ପ୍ରକାଶ ପ୍ରଥମ ଥର ପାଇଁ ତା ଆଖିକୁ ଚାହିଁଲା। ଭୟ ଏବଂ ଅସହାୟତା ଥିଲା। ସେ ପଚାରିଲା, ଘରେ ତୁମର କିଏ ଅଛନ୍ତି? ଝିଅଟିର ଆଖି ଲୁହରେ ଭରିଗଲା। ମା ଚାଲିଗଲା, ବାପା ଅସୁସ୍ଥ। ଯଦି ମୁଁ ସ୍କୁଲ ହରାଏ, ତେବେ ମୋର ପାଠପଢ଼ା ସରିଯିବ। ଏତିକି କହି ସେ କାନ୍ଦିବାକୁ ଲାଗିଲା। ତା ଲୁହ ଦେଖି ପ୍ରକାଶ କିଛି ସମୟ ପାଇଁ ନୀରବ ରହିଲା। ତାପରେ ହଠାତ୍ ସେ ଉଠି ନିଜ ସାଇକେଲ ବାହାର କଲା। ଏହା ନିଅ, ଏହା ସହିତ ସ୍କୁଲ ଯାଅ। ଝିଅଟି ଭୟଭୀତ ହୋଇଗଲା। ନା ଭାଇ, ଏହା ତୁମର। ନା, ଏହା ଏବେ ତୁମର। ପାଠପଢ଼ା ଅଧିକ ଗୁରୁତ୍ୱପୂର୍ଣ୍ଣ। ଝିଅଟି ପୁଣି ତାଙ୍କୁ ଟଙ୍କା ଦେବାକୁ ଚେଷ୍ଟା କଲା, କିନ୍ତୁ ସେ ତାର ହାତ ପଛକୁ ଟାଣିନେଲା। ଟଙ୍କା ରଖ, ତୁମକୁ କେବେ ନା କେବେ ଏହାର ଆବଶ୍ୟକତା ପଡ଼ିବ। ଝିଅଟି ସାଇକେଲ ଧରିଲା। ତାପରେ ନଇଁପଡ଼ି ସେ ତାର ପାଦ ଛୁଇଁଲା। ପ୍ରକାଶ ଚକିତ ହୋଇ ପଚାରିଲା, ତୁମେ କ'ଣ କରୁଛ? ଝିଅଟି କେବଳ କହିଲା, ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ ଭାଇ। ସେହି ଦିନଠାରୁ ସେ ପ୍ରତିଦିନ ସ୍କୁଲ ଯିବା ଆସିବା ସମୟରେ ତାକୁ ସ୍ୱାଗତ କରୁଥିଲା। ତା ମୁହଁରେ ସମାନ ପ୍ରକୃତ ହସ ରହିଲା। ପ୍ରକାଶ ଭିତରେ କିଛି ପରିବର୍ତ୍ତନ ହୋଇଯାଇଥିଲା। ପ୍ରଥମ ଥର ପାଇଁ ସେ ଅନୁଭବ କଲେ ଯେ ତାଙ୍କର ଛୋଟ ସାହାଯ୍ୟ କାହାର ସମଗ୍ର ଜୀବନକୁ ବଦଳାଇ ଦେଇପାରେ। କିଛି ଦିନ ପରେ ଆଉ ଏକ ଝିଅକୁ ସାଇକେଲ ବିନା ଚାଲିକି ଯିବାର ଦେଖିଲେ। ପଚାରିବା ପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ସାଇକେଲଟି ଭାଙ୍ଗି ଯାଇଛି ଏବଂ ତାଙ୍କ ପରିବାରର ନୂତନ ସାଇକେଲ କିଣିପାରିବେ ନାହିଁ। ପ୍ରକାଶ ଜଙ୍କ୍ ଆଡ଼ାରୁ ଏକ ପୁରୁଣା ସାଇକେଲ ପାଇଲେ। ସେ 2 ଦିନ କଠିନ ପରିଶ୍ରମ କଲେ, ଏହାକୁ ମରାମତି କଲେ ଏବଂ ତାକୁ ଦେଲେ। ବର୍ତ୍ତମାନ ଏହି ଧାରା ଆରମ୍ଭ ହୋଇଗଲା। ଯେଉଁଠାରେ ସେ ଭଙ୍ଗା ସାଇକେଲ ପାଉଥିଲେ, ସେ ଏହାକୁ ଶସ୍ତାରେ କିଣି ମରାମତି କରୁଥିଲେ
ଏବଂ ଆବଶ୍ୟକୀୟ ଝିଅମାନଙ୍କୁ ଦେଉଥିଲେ। ଦୋକାନରେ ସର୍ବଦା 2 କିମ୍ବା 3ଟି ଅତିରିକ୍ତ ସାଇକେଲ ରଖାଯାଇଥିଲା। ଝିଅମାନେ ତାଙ୍କୁ କେବଳ ମେକାନିକ୍ ନୁହଁ ବରଂ ସେମାନଙ୍କର ବଡ଼ ଭାଇ ବୋଲି ଭାବିବାକୁ ଲାଗିଲେ। କେତେକ ସେମାନଙ୍କୁ ଘରର ସମସ୍ୟା ବିଷୟରେ, କେତେକ ପାଠପଢ଼ା ବିଷୟରେ, କେତେକ ପରସ୍ପରର ଝଗଡ଼ା ବିଷୟରେ କହୁଥିଲେ। ପ୍ରକାଶ ଧ୍ୟାନ ଦେଇ ଶୁଣୁଥିଲେ ଏବଂ ଯାହା ପରାମର୍ଶ ଦେଇପାରିବେ ତାହା ଦେଉଥିଲେ। ଆଶ୍ଚର୍ଯ୍ୟର କଥା, ଝିଅମାନେ ତାଙ୍କ କଥା ଶୁଣୁଥିଲେ। ଧୀରେ ଧୀରେ ତାଙ୍କ ଦୋକାନ ସେମାନଙ୍କ ପାଇଁ ଏକ ନିରାପଦ ସ୍ଥାନ ହୋଇଗଲା। ଅପରାହ୍ନରେ ସ୍କୁଲ ଛୁଟି ହେଲେ ଅନେକ ଝିଅ ସେଠାରେ ଅଟକି ଯାଉଥିଲେ। କେତେକ ପାଣି ପିଉଥିଲେ, କେତେକ ପମ୍ପ କରୁଥିଲେ, କେତେକ କେବଳ କିଛି ମିନିଟ୍ ପାଇଁ ବସି ଆରାମ କରୁଥିଲେ। କେତେକ ତାଙ୍କ ପାଇଁ ଘରୁ ରନ୍ଧା ଖାଦ୍ୟ ମଧ୍ୟ ଆଣି ଦେଉଥିଲେ। ପ୍ରକାଶଙ୍କର କୌଣସି ପରିବାର ନଥିଲା। ତାଙ୍କ ବାପା ମା ବହୁଦିନ ପୂର୍ବରୁ ମରିଯାଇଥିଲେ। ସେ ବିବାହିତ ନଥିଲେ। ସେ ଦୋକାନ ପଛପଟେ ଏକ ଛୋଟ କୋଠରୀରେ ଏକା ରହୁଥିଲେ। ଝିଅମାନଙ୍କ କଥାବାର୍ତ୍ତାରେ ତାଙ୍କ ଜୀବନ ପୂର୍ଣ୍ଣ ଥିଲା। ଗୋଟିଏ ଦିନ ଅପରାହ୍ନରେ 4 ଜଣ ଝିଅ ଆସି ପଚାରିଲେ, ଭାଇ ତୁମେ ଖାଇଛ? ମୁଁ ତୁରନ୍ତ ରାନ୍ଧିବି। ପ୍ରକାଶ ମନା କଲେ, କିନ୍ତୁ ସେମାନେ ଶୁଣିଲେ ନାହିଁ। ସେ ତାଙ୍କ ଛୋଟ ରୋଷେଇ ଘରକୁ ଗଲେ, ଚୁଲି ଜାଳିଲେ ଏବଂ ଡାଲି ଭାତ ରାନ୍ଧିଲେ। ସେ ଯିବା ସମୟରେ ସେ କହିଲେ, ଏବେ ପ୍ରତିଦିନ ଠିକ୍ ସମୟରେ ତୁମର ଖାଦ୍ୟ ଖାଅ। ପ୍ରକାଶ ସେଦିନ ବହୁ ସମୟ ପାଇଁ ନୀରବ ବସି ରହିଲେ। ତାଙ୍କୁ ଲାଗିଲା ଯେପରି ତାଙ୍କର ପ୍ରକୃତରେ ତାଙ୍କ ପାଖରେ କେହି ଅଛନ୍ତି। ସମୟ ବିତିଗଲା। ବର୍ତ୍ତମାନ ପ୍ରାୟ ପ୍ରତ୍ୟେକ ଝିଅ ତାଙ୍କୁ ଜାଣିସାରିଥିଲେ। ସେମାନେ ଯିବା ସମୟରେ ଦୂରରୁ ଡାକି ହେଲୋ ଭାଇ କହି ନମସ୍କାର କରୁଥିଲେ। କିଛି ଛୋଟ ଝିଅ ତାଙ୍କୁ ଦେଖି ହାତ ହଲାଇ ହସି ଚାଲି ଯାଉଥିଲେ। କିନ୍ତୁ ସମସ୍ତେ ଖୁସି ନଥିଲେ। ପାଖରେ ଥିବା କିଛି ଲୋକ ତାଙ୍କୁ ତାତ୍ସଲ୍ୟ କରିବାକୁ ଲାଗିଲେ। ପ୍ରତିଦିନ ଏତେ ଝିଅ ତାଙ୍କ ଦୋକାନ ପାଖରେ କାହିଁକି ଆସୁଛନ୍ତି? କିଛି ଭୁଲ ଅଛି। ଆଜିକାଲି ସମୟ ଖରାପ। ତଥାପି ଅନେକ ଲୋକ ତାଙ୍କୁ ପ୍ରଶଂସା କରି କହୁଥିଲେ, ଗରିବ ହେବା ସତ୍ତ୍ୱେ ସେ ଏତେ ଭଲ କାମ କରୁଛନ୍ତି। ପ୍ରକାଶ ଏସବୁ କଥାରେ ଚିନ୍ତିତ ନଥିଲେ। ତାଙ୍କ ପାଇଁ କେବଳ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ କୌଣସି ଝିଅକୁ ଯେପରି ସ୍କୁଲ ଛାଡ଼ିବାକୁ ବାଧ୍ୟ ନ କରାଯାଉ। ଗୋଟିଏ ଦିନ ଏପରି କିଛି ଘଟିଥିଲା ଯାହା ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇଥିଲା। ଦିନେ ଅପରାହ୍ନ ହୋଇଥିଲା। ପ୍ରକାଶ ଏକ ପଙ୍କଚର ହୋଇଥିବା ସାଇକେଲ ମରାମତି କରୁଥିଲେ। ଯେତେବେଳେ ସ୍କୁଲର ଘଣ୍ଟି ବାଜିଲା ଏବଂ ଖୁବ୍ ଶୀଘ୍ର ରାସ୍ତାରେ ଝିଅମାନଙ୍କର ଏକ ଦଳ ଦେଖାଗଲା। ଠିକ୍ ସେହି ସମୟରେ ତାଙ୍କ ଦୋକାନ ସାମ୍ନାରେ ଏକ ଧଳା କାର୍ ଆସିଲା। ଜଣେ ଭଦ୍ରଲୋକ ଏବଂ ତାଙ୍କ ସ୍ତ୍ରୀ ଗାଡ଼ିରୁ ଓହ୍ଲାଇ ପଡ଼ିଲେ। ସେମାନଙ୍କ ଟାୟାର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଭାଇ, ଆପଣ କ'ଣ ପଙ୍କଚର ମରାମତି କରିବେ? ପ୍ରକାଶ ତୁରନ୍ତ କାମ କରିବା ଆରମ୍ଭ କଲେ। ଠିକ୍ ସେହି ସମୟରେ ଝିଅମାନେ ଫେରିବା ସମୟରେ ତାଙ୍କ ଦୋକାନ ପାଖ ଦେଇ ଯିବା ଆରମ୍ଭ କଲେ। ହେଲୋ ଭାଇ, ଭାଇ କେମିତି ଅଛ? କାଲି ଦେଖା ହେବା ଭାଇ। କିଛି ଝିଅ ସେମାନଙ୍କ ସାଇକେଲ ଅଟକାଇ ତାଙ୍କ ପାଦ ଛୁଇଁବା ଆରମ୍ଭ କଲେ। ଏସବୁ ଦେଖି ଗାଡ଼ିରେ ଥିବା ସ୍ୱାମୀ ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ 4 ଜଣ ଝିଅ ସେଠାରେ ଅଟକିଗଲେ ଏବଂ ନିଜ ନିଜ ମଧ୍ୟରେ କଥାବାର୍ତ୍ତା କରିବାକୁ ଲାଗିଲେ। ସେମାନେ କୌଣସି କଥାକୁ ନେଇ ଯୁକ୍ତିତର୍କ କରିବାକୁ ଲାଗିଲେ। ଭାଇ, ମୋତେ କୁହନ୍ତୁ, ଏହା କାହାର ଦୋଷ? ପ୍ରକାଶ ଉଭୟଙ୍କ କଥା ଶୁଣିଲେ। ସେ ହସି ହସି କହିଲେ, ତୁମେ ଦୁହେଁ କ୍ଷମା ମାଗ। ବନ୍ଧୁତା ଏକ ବଡ଼ କଥା। ଉଭୟ ଝିଅ ତୁରନ୍ତ ରାଜି ହୋଇଗଲେ। ଗାଡ଼ିରେ ଥିବା ଲୋକଟିର ଆଖି ଏବେ ସ୍ପଷ୍ଟ ଭାବରେ କୌତୂହଳରେ ପୂର୍ଣ୍ଣ ହୋଇଗଲା। ସେ ତାଙ୍କ ସ୍ତ୍ରୀଙ୍କୁ ଫୁସ୍ଫୁସ୍ କରି କହିଲେ, ଏହି ଲୋକଟି ସାଧାରଣ ଲୋକ ନୁହଁ। ସେତେବେଳେ ତାଙ୍କୁ କୌଣସି ଧାରଣା ନଥିଲା ଯେ ଏହି ସାକ୍ଷାତ ଆଗାମୀ ଦିନରେ ଅନେକ ଜୀବନ ବଦଳାଇ ଦେବ ଏବଂ ପ୍ରକାଶଙ୍କ ଜୀବନ ସେହି ଦିନଠାରୁ ଏକ ନୂତନ ମୋଡ଼ ନେବ। ବନ୍ଧୁଗଣ, ଗାଡ଼ିରେ ଥିବା ଭଦ୍ରଲୋକଙ୍କ ନାମ ବିନୋଦ ଅଗ୍ରୱାଲ। ସେ ସହରର ଜଣେ ପ୍ରମୁଖ ବ୍ୟବସାୟୀ ଥିଲେ ଏବଂ କୌଣସି ବ୍ୟବସାୟ କାମରେ ସେହି ଅଞ୍ଚଳ ଦେଇ ଯାଉଥିଲେ। ପଙ୍କଚର ମରାମତି କରିବା ସମୟରେ ସେ ଦେଖିଲେ ଯେ ପ୍ରତ୍ୟେକ ଯାଉଥିବା ଝିଅ ପ୍ରକାଶକୁ ସ୍ୱାଗତ କରୁଥିଲେ। କେତେକ ତାଙ୍କ ଭଲମନ୍ଦ ପଚାରିବା ପାଇଁ ଅଟକି ଯାଉଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
टायर सଜାଡ଼ିବା ପରେ ବିନୋଦ ଟଙ୍କା ଦେଇଥିଲେ। କିନ୍ତୁ ଯିବା ପୂର୍ବରୁ ସେ ପଚାରିଲେ, ଭାଇ, ଏହି ଝିଅମାନେ ଆପଣଙ୍କୁ ଏତେ ସମ୍ମାନ କାହିଁକି କରନ୍ତି? ପ୍ରକାଶ ସାମାନ୍ୟ ହସି କହିଲେ, କିଛି ବିଶେଷ ନୁହଁ ମହାଶୟ। ସେମାନେ କେବଳ ପାଠ ପଢ଼ିବାକୁ ଯାଆନ୍ତି। ମୁଁ ବେଳେବେଳେ ସେମାନଙ୍କୁ ସାହାଯ୍ୟ କରେ। ବିନୋଦଙ୍କ ପ୍ରଶ୍ନର ଉତ୍ତର ସନ୍ତୋଷଜନକ ନଥିଲା। ସେ ପୁଣି ପଚାରିଲେ, କେବଳ ସାହାଯ୍ୟ କରିବା ଦ୍ୱାରା ତୁମକୁ ଏତେ ସମ୍ମାନ ମିଳିବ ନାହିଁ। ତାପରେ ପ୍ରକାଶ ଧୀରେ ଧୀରେ କାହାଣୀଟି ବୁଝାଇଲେ। ସେ କିପରି ପୁରୁଣା ସାଇକେଲଗୁଡ଼ିକୁ ମରାମତି କରନ୍ତି ଏବଂ ଛୋଟ ଫି ନିଅନ୍ତି ଏବଂ ଆର୍ଥିକ ପ୍ରତିବନ୍ଧକ ଯୋଗୁଁ କୌଣସି ଝିଅର ଶିକ୍ଷା ବାଧାପ୍ରାପ୍ତ ନ ହୁଏ ତାହା ନିଶ୍ଚିତ କରିବାକୁ ଚେଷ୍ଟା କରନ୍ତି। ଏହା ଶୁଣି ବିନୋଦ ଏବଂ ତାଙ୍କ ସ୍ତ୍ରୀଙ୍କ ଆଖି ଲୁହରେ ଭରିଗଲା। ସେମାନେ କିଛି ସମୟ ପାଇଁ ନୀରବ ରହିଲେ। ତାପରେ ସେ କହିଲେ, ଆପଣ ଏକ ମହାନ କାମ କରୁଛନ୍ତି ଏବଂ ଆପଣ ନିଜେ ଏହା ଜାଣି ମଧ୍ୟ ନାହାନ୍ତି। ପ୍ରକାଶ ତୁରନ୍ତ ମୁଣ୍ଡ ହଲାଇ କହିଲେ, ମୁଁ କେବଳ ମୋର କାମ କରୁଛି ମହାଶୟ। କିନ୍ତୁ ବିନୋଦଙ୍କ ମନରେ କିଛି ଭାବନା ବଢ଼ୁଥିଲା। ସେ ଯିବା ସମୟରେ ସେ କହିଲେ, ଯଦି ତୁମକୁ କେବେ କୌଣସି ସାହାଯ୍ୟର ଆବଶ୍ୟକତା ପଡ଼େ ମୋତେ ଜଣାଅ। ପ୍ରକାଶ କେବଳ ହସିଲେ। ସେ ଭାବିଲେ, ଧନୀ ଲୋକମାନେ ଏପରି କଥା କହିବା ପରେ ଭୁଲିଯାଆନ୍ତି। କିନ୍ତୁ ଗୋଟିଏ ସପ୍ତାହ ପରେ ସେହି ଧଳା କାର ପୁଣି ତାଙ୍କ ଦୋକାନରେ ଅଟକିଗଲା। ଏଥର ବିନୋଦ ଏକା ନଥିଲେ। ତାଙ୍କ ସହିତ ଆଉ 2 ଜଣ ଲୋକ ଥିଲେ। ସେମାନେ ସିଧା ପଛ କୋଠରୀକୁ ଯାଇ ପ୍ରକାଶଙ୍କ ସହିତ ବସିଲେ। ସେମାନେ ପଚାରିଲେ, ଏହି ଝିଅମାନଙ୍କ ପାଇଁ ଆପଣ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି? ପ୍ରକାଶ ପ୍ରଥମେ ସଂକୋଚ କଲେ। ତାପରେ କହିଲେ, ମହାଶୟ, ସତ କହିବାକୁ ଗଲେ ମୁଁ ସେମାନଙ୍କ ପାଇଁ ଶିକ୍ଷା ସୁବିଧା ଚାହୁଁଛି। ଅନେକ ଝିଅ ବିଜ୍ଞାନ ପଢ଼ିବାକୁ ଚାହାନ୍ତି, କେତେକ ନର୍ସ ହେବାକୁ ଚାହାନ୍ତି, କିନ୍ତୁ ସେମାନେ ପାଠପଢ଼ା ଖର୍ଚ୍ଚ ବହନ କରିପାରିବେ ନାହିଁ। ମାସିକ 500 ଟଙ୍କା ମଧ୍ୟ ସେମାନଙ୍କ ପାଇଁ ବହୁତ ଅଧିକ। ଏହା ଶୁଣି ବିନୋଦ ଗମ୍ଭୀର ହୋଇଗଲେ। ସେ ହିସାବ କଲେ। ତାପରେ ସେ କହିଲେ, ଯଦି ଆମେ ଏକ ଛୋଟ କୋଚିଂ ସେଣ୍ଟର ଆରମ୍ଭ କରୁ? ପ୍ରକାଶ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଦେଖିଲେ। ସତରେ? ହଁ, କିନ୍ତୁ ତୁମକୁ ଆମ ସହିତ ଯୋଗ ଦେବାକୁ ପଡ଼ିବ। କିଛିଦିନ ମଧ୍ୟରେ ଦୋକାନ ପାଖରେ ଖାଲି ଜମିରେ ଏକ ଛୋଟ କୋଠରୀ ତିଆରି ହୋଇଥିଲା। 2 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ଘୋଷଣା କରାଯାଇଥିଲା ଯେ ଗରିବ ଝିଅମାନେ ସେଠାରେ ମାଗଣା ଶିକ୍ଷା ପାଇବେ। ଯେତେବେଳେ ଏହି ଖବର ସ୍କୁଲରେ ପହଞ୍ଚିଲା, ପ୍ରଥମେ କେହି ବିଶ୍ୱାସ କଲେ ନାହିଁ। କିନ୍ତୁ ଯେତେବେଳେ ଶ୍ରେଣୀ ଆରମ୍ଭ ହେଲା, ଧୀରେ ଧୀରେ ଝିଅମାନେ ଆସିବା ଆରମ୍ଭ କଲେ। ପ୍ରାରମ୍ଭରେ 20ରୁ 25 ଛାତ୍ର ଥିଲେ। ତାପରେ ସଂଖ୍ୟା 50ରୁ ଅଧିକ ହୋଇଗଲା। ପ୍ରକାଶ ପ୍ରତିଦିନ ସନ୍ଧ୍ୟାରେ ସେଠାରେ ବସି ପାଣି ଭର୍ତ୍ତି କରୁଥିଲେ, ଚେୟାର ସଜାଉଥିଲେ ଏବଂ ତାଙ୍କ ଭଉଣୀମାନଙ୍କର ଉନ୍ନତି ଦେଖୁଥିଲେ। କିଛି ମାସ ମଧ୍ୟରେ ଫଳାଫଳ ଦୃଶ୍ୟମାନ ହୋଇଥିଲା। ଯେଉଁ ଝିଅମାନେ ପୂର୍ବରୁ ପାଠପଢ଼ାରେ ଦୁର୍ବଳ ଥିଲେ ସେମାନଙ୍କର ଉନ୍ନତି ଦେଖାଯାଉଥିଲା। ସେ ପ୍ରଶ୍ନର ଉତ୍ତର ଦେବା ଆରମ୍ଭ କଲେ। ସ୍କୁଲର ଶିକ୍ଷକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏତେ ହଠାତ୍ ପରିବର୍ତ୍ତନ କିପରି ଆସିଗଲା। ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ପାଖରେ ମାଗଣା କୋଚିଂ ଦିଆଯାଉଛି, ସେମାନେ ମଧ୍ୟ ପ୍ରଭାବିତ ହେଲେ। କିରଣ ମିଶ୍ର ସେହି ସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ ଥିଲେ। ଯେତେବେଳେ ସେ ଛାତ୍ରମାନଙ୍କର ଉନ୍ନତି ଦେଖିଲେ, ସେ ମଧ୍ୟ ଜାଣିବାକୁ କୌତୂହଳୀ ହୋଇଗଲେ ଯେ ଏହି ଚମତ୍କାର କିପରି ଘଟୁଛି। ଗୋଟିଏ ଦିନ ସ୍କୁଲ ପରେ ସେ ସିଧା କୋଚିଂ ସେଣ୍ଟରକୁ ଗଲେ। ପ୍ରକାଶ ତାଙ୍କୁ ଆସୁଥିବାର ଦେଖି ତୁରନ୍ତ ତାଙ୍କ ଚେୟାର ସଫା କରି ତାଙ୍କୁ ବସିବାକୁ କହିଲେ। ସେ ସବୁବେଳେ ପରି ନର୍ଭସ୍ ହୋଇଗଲେ, କାରଣ ତାଙ୍କ ଆଗରେ ଜଣେ ଶିକ୍ଷିତ ମହିଳା ଠିଆ ହୋଇଥିଲେ ଏବଂ ସେ ନିଜେ ମଧ୍ୟ ବହୁତ ଶିକ୍ଷିତ ନଥିଲେ। କିରଣ ମ୍ୟାଡ଼ାମ କେନ୍ଦ୍ର ଚାରିପାଖ ଦେଖିଲେ, ଝିଅମାନଙ୍କ ସହିତ କଥା ହେଲେ ଏବଂ ସବୁକିଛି ବୁଝିଲେ। ସେ ଧୀରେ ଧୀରେ କହିଲେ, ତୁମେ ବହୁତ ଭଲ କାମ କରିଛ। ପ୍ରକାଶ ମୁଣ୍ଡ ନଇଁ କହିଲେ, ମ୍ୟାଡ଼ାମ, ମୁଁ କିଛି କରିନାହିଁ, ଏସବୁ ଭଗବାନଙ୍କ କୃପା। କିନ୍ତୁ କିରଣ ମ୍ୟାଡ଼ାମ ତାଙ୍କର ସରଳତାରେ ପ୍ରଭାବିତ ହେଲେ। ସେହି ଦିନ ପରେ ସେ ବେଳେବେଳେ କେନ୍ଦ୍ରକୁ ଆସିବା ଆରମ୍ଭ କଲେ। ତାପରେ ଧୀରେ ଧୀରେ ସେ ପ୍ରତିଦିନ ପରିଦର୍ଶନ ହୋଇଗଲେ। ସେ ତାଙ୍କ କ୍ଲାସ୍ ଶେଷ କରିବା ପରେ ସିଧା ସେଠାକୁ ଯାଉଥିଲେ ଏବଂ ଝିଅମାନଙ୍କୁ ପଢ଼ାଇବାରେ ସାହାଯ୍ୟ କରୁଥିଲେ। ଛାତ୍ରୀମାନେ
ପ୍ରକାଶକୁ ଯେଉଁ ସମ୍ମାନ ଦେଉଥିଲେ ସେହି ସମ୍ମାନ ସହିତ ତାଙ୍କୁ ସମ୍ମାନ କରିବାକୁ ଲାଗିଲେ। ପ୍ରକାଶ ତାଙ୍କୁ ଚା ଆଣି ଦେଉଥିଲେ, ତାଙ୍କ ଚେୟାର ସଫା କରୁଥିଲେ ଏବଂ ସବୁବେଳେ ସମ୍ମାନର ସହିତ କଥା ହେଉଥିଲେ। ଏତେ ଗରିବ ଲୋକ ହେବା ସତ୍ତ୍ୱେ ତାଙ୍କର କୌଣସି ହୀନମନ୍ୟତା ନଥିଲା। ଏହା ଦେଖି କିରଣ ମ୍ୟାଡ଼ାମ ଆଶ୍ଚର୍ଯ୍ୟ ହୋଇଗଲେ। କୌଣସି ବାହାନା ନାହିଁ, କେବଳ ସତ୍ୟ। ସମୟ ବିତିଗଲା ଏବଂ ସେମାନଙ୍କ ମଧ୍ୟରେ ଏକ ବିଶ୍ୱାସ ଗଢ଼ି ଉଠିଲା। ଗୋଟିଏ ଦିନ ସ୍କୁଲ ପରେ ମ୍ୟାଡ଼ାମ ପଚାରିଲେ, ତୁମେ କାହିଁକି ବିବାହ କରିନାହଁ? ପ୍ରକାଶ କିଛି ସମୟ ପାଇଁ ନୀରବ ରହିଲେ। ତାପରେ ସେ କହିଲେ, ଏବେ ବିବାହ କରିବାର ଅର୍ଥ କ'ଣ? ମୋ ପରିବାର ଏହିସବୁ ଝିଅମାନେ। କିରଣ ମ୍ୟାଡ଼ାମ ତାଙ୍କୁ ଭଲ ଭାବରେ ଦେଖିଲେ। ସେ ଏହି ଲୋକ ଭିତରେ ଏକ ଗଭୀର ଯନ୍ତ୍ରଣା ଲୁଚି ରହିଥିବା ଅନୁଭବ କଲେ, କିନ୍ତୁ ସେ କେବେ ତାହା ପ୍ରକାଶ କଲେ ନାହିଁ। ବାସ୍ତବରେ କିରଣ ମ୍ୟାଡ଼ାମଙ୍କ ନିଜ ଜୀବନ ସହଜ ନଥିଲା। ତାଙ୍କ ସ୍ୱାମୀ ଜଣେ ସରକାରୀ କର୍ମଚାରୀ ଥିଲେ, କିନ୍ତୁ ସେମାନେ ଅଲଗା ରହୁଥିଲେ। ତାଙ୍କର ବ୍ୟବହାର କଠୋର ଥିଲା ଏବଂ ଘରେ ବାରମ୍ବାର ଝଗଡ଼ା ହେଉଥିଲା। ସାମାଜିକ କଳଙ୍କ ଭୟରେ ସେ ସମ୍ପର୍କକୁ ଶେଷ କରିପାରିଲେ ନାହିଁ, କିନ୍ତୁ ସେ ଗଭୀର ଏକାକୀ ଥିଲେ। ପ୍ରକାଶଙ୍କ ସରଳତା ଏବଂ ସେବା ମନୋଭାବ ତାଙ୍କୁ ଗଭୀର ଭାବରେ ସ୍ପର୍ଶ କରିଥିଲା। ସେ ଭାବିବାକୁ ଲାଗିଲେ ଯେ ପ୍ରକୃତ ମାନବିକତା ପୁସ୍ତକରେ ନାହିଁ, ବରଂ ତାଙ୍କ ପରି ଲୋକଙ୍କ ମଧ୍ୟରେ ଅଛି। ଧୀରେ ଧୀରେ ସେ ଅନୁଭବ କଲେ ଯେ ସେ ପ୍ରକାଶକୁ ଅପେକ୍ଷା କରିଛନ୍ତି। ତାଙ୍କ କଥା ଶୁଣି ସାନ୍ତ୍ୱନା ମିଳୁଛି ଏବଂ ତାଙ୍କ ହସ ଦେଖି ଦିନର କ୍ଳାନ୍ତି ଦୂର ହୋଇଯାଉଥିଲା। ଅନ୍ୟ ପକ୍ଷରେ ପ୍ରକାଶ ସବୁବେଳେ ତାଙ୍କ ସହିତ ସମ୍ମାନର ସହିତ ବ୍ୟବହାର କରୁଥିଲେ, ଯେପରି ସେ ଜଣେ ଉଚ୍ଚ ପଦବୀର ବ୍ୟକ୍ତି। ସେ ଜାଣିନଥିଲେ ଯେ ମ୍ୟାଡ଼ାମ ତାଙ୍କ ବିଷୟରେ କ'ଣ ଅନୁଭବ କରନ୍ତି। ଗୋଟିଏ ସନ୍ଧ୍ୟାରେ ଯେତେବେଳେ କେନ୍ଦ୍ର ଖାଲି ଥିଲା ଏବଂ ସୂର୍ଯ୍ୟ ଅସ୍ତ ହୋଇଯାଇଥିଲା, ଆକାଶ ମଳିନ ହୋଇଯାଉଥିଲା, କିରଣ ମ୍ୟାଡ଼ାମ ହଠାତ୍ ପଚାରିଲେ, ପ୍ରକାଶ, ଯଦି ଜଣେ ବୁଦ୍ଧିମାନ ମହିଳା ଆପଣଙ୍କ ଜୀବନରେ ଆସେ, ତେବେ ଆପଣ କ'ଣ ବିବାହ କରିବେ? ପ୍ରକାଶ ହସି କହିଲେ, ନା ମ୍ୟାଡ଼ାମ, ମୁଁ ଏବେ ବୟସ୍କ ହେଉଛି ଏବଂ ମୁଁ ଭୟ କରୁଛି ଯେ ଏହା ମୋ କାମରେ ବାଧା ସୃଷ୍ଟି କରିପାରେ। ମ୍ୟାଡ଼ାମ କିଛି ସମୟ ପାଇଁ ନୀରବ ରହିଲେ। ତାପରେ ସେ କହିଲେ, ଯଦି ସେହି ମହିଳା ନିଜେ ଆପଣଙ୍କୁ ଆପଣଙ୍କ କାମରେ ସାହାଯ୍ୟ କରନ୍ତି? ପ୍ରକାଶ ତାଙ୍କୁ ଚାହିଁଲା। ସେ ବୁଝିପାରିଲେ ନାହିଁ ଯେ ତାଙ୍କ କଥାରେ ଅର୍ଥ କ'ଣ। ସେ ଧୀରେ ଧୀରେ ପଚାରିଲେ, ମୁଁ ଏପରି ଜଣେ ମହିଳା କେଉଁଠାରେ ପାଇବି ମ୍ୟାଡ଼ାମ? ଏବଂ ସେ ଜାଣିନଥିଲେ ଯେ ପରବର୍ତ୍ତୀ ଘଟଣା ତାଙ୍କ ସମଗ୍ର ଜୀବନକୁ ବଦଳାଇ ଦେବ। କିରଣ ମ୍ୟାଡ଼ାମ ଏକ ମୁହୂର୍ତ୍ତ ପାଇଁ ତାଙ୍କୁ ଚାହିଁଲେ, ଯେପରି ସେ ଅପାର ସାହସ ସଂଗ୍ରହ କରୁଥିଲେ। ତାପରେ ଏକ କ୍ଷୀଣ କିନ୍ତୁ ସ୍ପଷ୍ଟ ସ୍ୱରରେ ସେ କହିଲେ, ଯଦି ମୁଁ କହେ ଯେ ମୁଁ ଆପଣଙ୍କ ସହିତ ରହିବାକୁ ଚାହେଁ? ପ୍ରକାଶ ପଥର ପରି ଜମାଟ ବାନ୍ଧିଗଲା। ତାଙ୍କ ହାତରେ ଥିବା କପ୍ଟି ତଳେ ପଡ଼ିଗଲା। ସେ ଭାବିଲେ ଯେ ସେ ଭୁଲ ଶୁଣିଛନ୍ତି। ସେ କହିଲେ, ମ୍ୟାଡ଼ାମ, ଆପଣ ମଜା କରୁଛନ୍ତି, ନୁହେଁ କି? କିନ୍ତୁ କିରଣ ମ୍ୟାଡ଼ାମଙ୍କ ଆଖିରେ କୌଣସି ମଜା ନଥିଲା, କେବଳ ସତ୍ୟ ଏବଂ ଯନ୍ତ୍ରଣା ଥିଲା। ସେ କହିଲେ, ମୁଁ ମଜା କରୁନାହିଁ। ମୁଁ ତୁମକୁ ବହୁତ ଦିନ ଧରି ଦେଖୁଛି। କୌଣସି ସ୍ୱାର୍ଥପର ଉଦ୍ଦେଶ୍ୟ ବିନା ତୁମେ ଯାହା କରିଛ, ତାହା ଆଜିକାଲି କେହି କରନ୍ତି ନାହିଁ। ମୁଁ ତୁମକୁ ସମ୍ମାନ କରେ ଏବଂ ହୁଏତ ଆହୁରି ଅଧିକ। ପ୍ରକାଶଙ୍କ ପାଇଁ ଶବ୍ଦ ଶୂନ୍ୟ ହୋଇଗଲା। ସେ ଭୂମିକୁ ଚାହିଁ ରହିଲେ। ମ୍ୟାଡ଼ାମ, ମୁଁ କେବଳ ଜଣେ ସାଧାରଣ ଲୋକ, ମୁଁ ଶିକ୍ଷିତ ମଧ୍ୟ ନୁହେଁ। ତୁମ ପରି ଜଣେ ମହାନ ମହିଳା ମୋ ବିଷୟରେ ଏପରି କିପରି ଭାବିପାରିବେ? କିରଣ ମ୍ୟାଡ଼ାମ ଧୀରେ କହିଲେ, ଜଣେ ବ୍ୟକ୍ତିଙ୍କ ମୂଲ୍ୟ ତାଙ୍କ ପୋଷାକ କିମ୍ବା ଟଙ୍କା ଦ୍ୱାରା ନିର୍ଣ୍ଣୟ ହୁଏ ନାହିଁ। ଏହା ସେମାନଙ୍କ ହୃଦୟ ଦ୍ୱାରା ନିର୍ଣ୍ଣୟ ହୁଏ ଏବଂ ଆପଣଙ୍କର ଏକ ବହୁତ ବଡ଼ ହୃଦୟ ଅଛି। ପ୍ରକାଶ ବିଶ୍ୱାସ କରିପାରିଲେ ନାହିଁ। ସେ ଥରି ଥରି କଣ୍ଠରେ କହିଲେ, କିନ୍ତୁ ତୁମର ପରିବାର, ତୁମର ସ୍ୱାମୀ? ପ୍ରଶ୍ନ ଶୁଣି ମ୍ୟାଡ଼ାମଙ୍କ ଆଖି ଲୁହରେ ଭରିଗଲା। ପ୍ରଥମ ଥର ପାଇଁ ସେ ଖୋଲାଖୋଲି ଭାବରେ ତାଙ୍କର କାହାଣୀ ବାଣ୍ଟିଲେ। କିପରି ତାଙ୍କ ସ୍ୱାମୀ ତାଙ୍କୁ ଅଣଦେଖା କରନ୍ତି, ଅପମାନ କରନ୍ତି ଏବଂ ଅଲଗା ରୁହନ୍ତି। ଏହା କେବଳ ଏକ ନାମକୁ ମାତ୍ର ସମ୍ପର୍କ। ଜୀବନ ବହୁଦିନ ପୂର୍ବରୁ ଶେଷ ହୋଇଯାଇଛି, ସେ କହିଲେ। ସେହି ଦିନ ପରେ ସେମାନଙ୍କ ମଧ୍ୟରେ ଦୂରତା ଏବଂ ଏକ ଅଦ୍ଭୁତ ନିକଟତରତା ଉଭୟ ଥିଲା। ପ୍ରକାଶ ତାଙ୍କ ସହିତ ପୂର୍ବପରି ବ୍ୟବହାର କରିଥିଲେ, କିନ୍ତୁ ଏବେ ସେ ଭୟ କରୁଥିଲେ ଯେ ଲୋକମାନେ ତାଙ୍କୁ ଭୁଲ ବୁଝିପାରନ୍ତି। ଏହି ସମୟରେ କିରଣ ମ୍ୟାଡ଼ାମ ତାଙ୍କ ନିଷ୍ପତ୍ତି ବିଷୟରେ ସ୍ପଷ୍ଟ କଲେ। ସେ ନିଷ୍ପତ୍ତି ନେଇଥିଲେ ଯେ ସେ ଆଉ ମିଛ ଜୀବନ ବଞ୍ଚିବେ ନାହିଁ। କିଛି ଦିନ ପରେ ସେ ତାଙ୍କ ସ୍ୱାମୀଙ୍କୁ ତାଙ୍କ ଛାଡ଼ପତ୍ର ବିଷୟରେ କହିଲେ।
ପ୍ରଥମେ ସେ ଏହାକୁ ଅଣଦେଖା କରିଥିଲେ, କିନ୍ତୁ ଯେତେବେଳେ ସେ ପ୍ରକୃତ କାରଣ ଜାଣିଲେ ସେ କ୍ରୋଧିତ ହୋଇଗଲେ। ଜଣେ ସାଧାରଣ ସାଇକେଲ ମେକାନିକ୍ ପାଇଁ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିବା କଥା ସେ ସହ୍ୟ କରିପାରିଲେ ନାହିଁ। ସେ ତାଙ୍କର ପ୍ରଭାବ ଏବଂ ଟଙ୍କା ବ୍ୟବହାର କରିବା ଆରମ୍ଭ କଲେ। ପ୍ରଥମେ ସେ ପ୍ରକାଶ ବିଷୟରେ ସୂଚନା ସଂଗ୍ରହ କଲେ। ତାପରେ ସେ ତାଙ୍କୁ ବଦନାମ କରିବା ପାଇଁ ଏକ ଯୋଜନା କଲେ। ସେ କିଛି ଲୋକଙ୍କୁ ଗୁଜବ ପ୍ରଚାର କରିବା ପାଇଁ ଟଙ୍କା ଦେଲେ। ସେ ଝିଅମାନଙ୍କୁ ପ୍ରଲୋଭିତ କରୁଥିବା କହି ତାଙ୍କର ଉଦ୍ଦେଶ୍ୟ ଭଲ ନଥିଲା। ମାଗଣା ସାଇକେଲ ଦେବା ପଛରେ ଅନ୍ୟ କିଛି କାରଣ ଥିଲା। ଧୀରେ ଧୀରେ ପରିବେଶ ବଦଳିବାକୁ ଲାଗିଲା। ଯେଉଁମାନେ ପୂର୍ବରୁ ତାଙ୍କୁ ପ୍ରଶଂସା କରୁଥିଲେ ସେମାନେ ଏବେ ତାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିଲେ। ପ୍ରକାଶ ବୁଝିପାରିଲେ ନାହିଁ ଯେ ହଠାତ୍ କ'ଣ ଘଟିଛି। ସବୁଠାରୁ ବଡ଼ ଆଘାତ ସେତେବେଳେ ଲାଗିଲା ଯେତେବେଳେ ଦୁଇଟି ଝିଅର ପରିବାର ଆସି ତାଙ୍କୁ ଧମକ ଦେଲେ, ଆମ ଝିଅଠାରୁ ଦୂରରେ ରୁହ। ପ୍ରକାଶ ସ୍ତବ୍ଧ ହୋଇଗଲେ। ସେ ହାତ ଯୋଡ଼ି କହିଲେ, ମୁଁ ସବୁବେଳେ ସେମାନଙ୍କୁ ମୋ ଭଉଣୀ ବୋଲି ମାନିଛି। କିନ୍ତୁ କେହି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଧୀରେ ଧୀରେ କେନ୍ଦ୍ରକୁ ଆସୁଥିବା ଝିଅଙ୍କ ସଂଖ୍ୟା ହ୍ରାସ ପାଇବାକୁ ଲାଗିଲା। କେତେକ ଭୟରେ ବାହାରକୁ ଆସିବା ବନ୍ଦ କରିଦେଲେ। ପ୍ରକାଶ ରାତିରେ ଶୋଇପାରିଲେ ନାହିଁ। ସେ ଅନୁଭବ କରିବାକୁ ଲାଗିଲେ ଯେ ହୁଏତ ସେ ପ୍ରକୃତରେ କିଛି ଭୁଲ କରିଛନ୍ତି, ଯଦିଓ ସେ ତାଙ୍କ ସାରା ଜୀବନ କେବଳ ସେମାନଙ୍କୁ ସାହାଯ୍ୟ କରିଥିଲେ। କିରଣ ମ୍ୟାଡାମ୍ ସବୁ ବୁଝିପାରୁଥିଲେ। ସେ ତଦନ୍ତ ନିର୍ଦ୍ଦେଶ ଦେଲେ ଏବଂ ସତ୍ୟ ବାହାରି ଆସିଲା। ଏହା ସବୁ ତାଙ୍କ ସ୍ୱାମୀଙ୍କ ଦ୍ୱାରା ଏକ ଷଡ଼ଯନ୍ତ୍ର ଥିଲା। ସେ ଖୋଲାଖୋଲି ପ୍ରତିବାଦ କଲେ ଏବଂ ତାଙ୍କୁ ଧମକାଇବା ଘୋଷଣା କଲେ। ସେ ସ୍କୁଲ ପ୍ରଶାସନ ଏବଂ କିଛି ସାମାଜିକ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ କାହାଣୀ କହିଲେ। ଧୀରେ ଧୀରେ ସତ୍ୟ ସାମ୍ନାକୁ ଆସିବାକୁ ଲାଗିଲା। ଉତ୍ତେଜିତ ଝିଅମାନେ ଶେଷରେ ସ୍ୱୀକାର କଲେ ଯେ ସେମାନଙ୍କୁ ମିଛ କହିବାକୁ କୁହାଯାଇଥିଲା। କଥା ପ୍ରସାରିତ ହେବା ସହିତ ଲୋକଙ୍କ ମନୋଭାବ ପରିବର୍ତ୍ତନ ହେବାକୁ ଲାଗିଲା। ଯେଉଁମାନେ ପ୍ରକାଶଙ୍କଠାରୁ ଦୂରେଇ ରହିଥିଲେ ସେମାନେ ତାଙ୍କ ପାଖକୁ ଫେରି ଆସିବାକୁ ଲାଗିଲେ। କିନ୍ତୁ ଏହି ସମ୍ପୂର୍ଣ୍ଣ ଘଟଣା ପ୍ରକାଶକୁ ଭିତରୁ ଭାଙ୍ଗି ଦେଇଥିଲା। ସେ ଆଉ ପୂର୍ବ ପରି ଖୁସି ନଥିଲେ। ସେ ପୁଣି ଅଭିଯୁକ୍ତ ହେବାର ଭୟ କରୁଥିଲେ। ଗୋଟିଏ ଦିନ ସେ କିରଣ ମ୍ୟାଡାମଙ୍କୁ କହିଲେ, ତୁମେ ମୋ ଯୋଗୁଁ ଏସବୁ ଦେଇ ଗତି କରୁଛ। ଯଦି ତୁମେ ଇଚ୍ଛା କର ତୁମେ ମୋ ଠାରୁ ନିଜକୁ ଦୂରେଇ ପାରିବ। ମ୍ୟାଡାମ ତୁରନ୍ତ ଉତ୍ତର ଦେଲେ, ଯଦି ମୁଁ ଆଜି ପଛକୁ ହଟିଯାଏ ତେବେ ସତ୍ୟ ପରାଜିତ ହେବ। ତୁମେ ତୁମର ସମଗ୍ର ଜୀବନ ଅନ୍ୟମାନଙ୍କ ପାଇଁ ବଞ୍ଚିଥ। ଏହା ଶୁଣି ପ୍ରକାଶଙ୍କ ଆଖି ଲୁହରେ ଭରିଗଲା। ପ୍ରଥମ ଥର ପାଇଁ ସେ ଅନୁଭବ କଲେ ଯେ ସେ ପ୍ରକୃତରେ ନିଜର କେହି ଜଣେ, ଯିଏ ତାଙ୍କୁ କଷ୍ଟ ସମୟରେ ପରିତ୍ୟାଗ କରିବେ ନାହିଁ। କିଛି ମାସ ମଧ୍ୟରେ ପରିସ୍ଥିତି ସମ୍ପୂର୍ଣ୍ଣ ଶାନ୍ତ ହୋଇଗଲା। ସମ୍ମାନ ଅପମାନ ବଦଳରେ ଆସିଗଲା। ଲୋକମାନେ ଖୋଲାଖୋଲି ଭାବରେ କହିଲେ ଯେ ପ୍ରକାଶଙ୍କ ଭଳି ବ୍ୟକ୍ତିଙ୍କୁ ପାଇବା କଷ୍ଟକର। କେନ୍ଦ୍ର ପୁଣି ଭର୍ତ୍ତି ହେବାକୁ ଲାଗିଲା। ଝିଅମାନେ ଆହୁରି ଉତ୍ସାହର ସହିତ ପଢ଼ିବାକୁ ଆସିବା ଆରମ୍ଭ କଲେ। ଏବେ ସବୁଠାରୁ ବଡ଼ ନିଷ୍ପତ୍ତି ବାକି ଥିଲା, ସେମାନଙ୍କର ଭବିଷ୍ୟତ। ଗୋଟିଏ ସନ୍ଧ୍ୟାରେ ସେହି ପୁରୁଣା କୋଠରୀ, ସେହି ଚେୟାର, ସେହି ଅସ୍ତଗାମୀ ସୂର୍ଯ୍ୟ। କିରଣ ମ୍ୟାଡାମ ଶାନ୍ତ ସ୍ୱରରେ କହିଲେ, ଏବେ ପଥ ସଫା, ନିଷ୍ପତ୍ତି ତୁମର। ପ୍ରକାଶ ଏକ ଗଭୀର ନିଶ୍ୱାସ ନେଲେ। ସେ ଜୀବନରେ କେବେ ନିଜ ବିଷୟରେ ଚିନ୍ତା କରିନଥିଲେ। ସେ ସବୁବେଳେ ଅନ୍ୟମାନଙ୍କ ପାଇଁ ବଞ୍ଚିଥିଲେ। କିନ୍ତୁ ଆଜି ପ୍ରଥମ ଥର ପାଇଁ ସେ ଅନୁଭବ କଲେ ଯେ ହୁଏତ ତାଙ୍କର ମଧ୍ୟ ଖୁସି ରହିବାର ଅଧିକାର ଅଛି। ସେ ଧୀରେ କହିଲେ, ଯଦି ତୁମେ ପ୍ରକୃତରେ ମୋ ସହିତ ଚାଲିବାକୁ ଚାହୁଁଛ ମୁଁ କେବେ ତୁମକୁ ଆଘାତ ଦେବି ନାହିଁ। ଏବଂ ସେହି ମୁହୂର୍ତ୍ତ ଥିଲା ଯେତେବେଳେ ଦୁଇଟି ଏକାକୀ ଜୀବନ ଏକ ନୂତନ ସମ୍ପର୍କରେ ପ୍ରବେଶ କରିବାକୁ ନିଷ୍ପତ୍ତି ନେଇଥିଲା। ସେ କିଛି ଦିନ ପରେ ସେମାନେ ଏକ ସରଳ ଉତ୍ସବରେ ବିବାହ କରିଥିଲେ। କୌଣସି ବିସ୍ତୃତ ଉତ୍ସବ, କୌଣସି ଧୁମଧାମ, କୌଣସି ପ୍ରଦର୍ଶନୀ ନାହିଁ। କେବଳ କେନ୍ଦ୍ରର ଝିଅମାନେ, କିଛି ନିକଟତମ ବନ୍ଧୁ ଏବଂ ଏକ ସରଳ ପରିବେଶ। ପ୍ରକାଶ ଯେତେବେଳେ କିରଣ ମ୍ୟାଡାମଙ୍କ ବେକରେ ମାଳ ପିନ୍ଧାଇଲେ ସେତେବେଳେ ଅନେକ ଝିଅ କାନ୍ଦି ପକାଇଲେ। ସେମାନଙ୍କୁ ଲାଗିଲା ଯେପରି ସେମାନଙ୍କ ନିଜ ଭାଇର ଜୀବନ ଶେଷରେ ଖୁସିରେ ପରିପୂର୍ଣ୍ଣ ହୋଇଗଲା। ବିବାହ ପରେ ମଧ୍ୟ ସେମାନଙ୍କ ଜୀବନ ଅପରିବର୍ତ୍ତିତ ରହିଲା। ତାଙ୍କର ଦାୟିତ୍ୱ ବଢ଼ିଗଲା। ଏବେ ସେ ସ୍ୱାମୀ ଭାବରେ ନୁହଁ ବରଂ ମିଶନ ପାର୍ଟନର ଭାବରେ କାମ କରିବା ଆରମ୍ଭ କଲେ। କିରଣ ମ୍ୟାଡାମ କାମ କରିବା ସହିତ ସନ୍ଧ୍ୟାରେ କେନ୍ଦ୍ରରେ ପାଠପଢ଼ା ଜାରି ରଖିଲେ ଏବଂ ପ୍ରକାଶ ପୂର୍ବ ପରି ବ୍ୟବସ୍ଥା ପରିଚାଳନା କରିଚାଲିଲେ। ବିନୋଦ ଅଗ୍ରୱାଲଙ୍କ ସହାୟତାରେ କେନ୍ଦ୍ରଟି ଧୀରେ ଧୀରେ ବୃଦ୍ଧି ପାଇଲା ଏବଂ ଏକ ଛୋଟ ପାଠାଗାର ତିଆରି ହେଲା, ଯେଉଁଥିରେ ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ପାଠପଢ଼ା ପାଇଁ ଆବଶ୍ୟକୀୟ ପୁସ୍ତକ ରଖାଯାଇଥିଲା। ନିକଟବର୍ତ୍ତୀ ଗାଁର ଝିଅମାନେ ମଧ୍ୟ ଯୋଗ ଦେବା ଆରମ୍ଭ କଲେ। ଅନେକ ଛାତ୍ର ଆଗକୁ ଶିକ୍ଷା ଆରମ୍ଭ କଲେ। କିଛି ଚାକିରି ପାଇଁ ପ୍ରସ୍ତୁତ ହେଉଥିଲେ। ସଫଳ ଛାତ୍ରମାନେ ପ୍ରଥମେ କେନ୍ଦ୍ରକୁ ଆସି ପ୍ରକାଶ ଏବଂ ମ୍ୟାଡାମଙ୍କ ଆଶୀର୍ବାଦ ଲୋଡ଼ିଲେ। ପ୍ରକାଶ ସବୁବେଳେ କହୁଥିଲେ, କଠିନ ପରିଶ୍ରମ
ଆମେ କେବଳ ରାସ୍ତା ଦେଖାଇଛୁ। ସମୟ ସହିତ ଲୋକମାନଙ୍କ ମାନସିକତା ବଦଳିଗଲା। ଯେଉଁମାନେ ଥରେ ତାଙ୍କୁ ସନ୍ଦେହ କରୁଥିଲେ ସେମାନେ ମଧ୍ୟ ସେମାନଙ୍କ ପିଲାମାନଙ୍କୁ ସେଠାକୁ ପଠାଇବା ଆରମ୍ଭ କଲେ। ପ୍ରକାଶ ତାଙ୍କର ପୁରୁଣା ଦୋକାନ ଛାଡ଼ି ନଥିଲେ। ସେ ସକାଳେ ପଙ୍କଚର ମରାମତି କରୁଥିଲେ, ସନ୍ଧ୍ୟାରେ ପିଲାମାନଙ୍କ ସହିତ ବସି ରହୁଥିଲେ ଏବଂ ତାଙ୍କର ସରଳ ଜୀବନ ଜାରି ରଖିଥିଲେ। ସେମାନଙ୍କ ବିବାହର ଗୋଟିଏ ବର୍ଷ ପରେ ଯେତେବେଳେ ସେମାନଙ୍କର ଏକ ଝିଅ ହୋଇଥିଲା, କେନ୍ଦ୍ର ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଇଥିଲା। ପ୍ରକାଶ ତାଙ୍କୁ କୋଳରେ ନେଇ କହିଲେ, ମୋତେ ତାଙ୍କୁ ଭଲ ଭାବରେ ଶିକ୍ଷା ଦେବାକୁ ପଡ଼ିବ। କିରଣ ମ୍ୟାଡ଼ାମଙ୍କ ଆଖି ଆନନ୍ଦରେ ଭରିଗଲା। ଆଜି ମଧ୍ୟ ଏହି କେନ୍ଦ୍ର ଏବଂ ପାଠାଗାର କାର୍ଯ୍ୟ କରୁଛି। ଅନେକ ପୂର୍ବତନ ଛାତ୍ର ଯୁବତୀମାନଙ୍କୁ ପାଠ ପଢ଼ାଇବା ପାଇଁ ଫେରି ଆସିଛନ୍ତି। ଏହି ସ୍ଥାନ ଏବେ ଆଶାର ଉତ୍ସ, ଶିକ୍ଷାର ଉତ୍ସ ପାଲଟିଛି। ଉଭୟଙ୍କ ଲକ୍ଷ୍ୟ ସମାନ। ଦାରିଦ୍ର୍ୟ ହେତୁ କୌଣସି ଝିଅ ଶିକ୍ଷାରୁ ବଞ୍ଚିତ ନ ହେବା ଉଚିତ। ବନ୍ଧୁଗଣ, ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଜଣେ ବ୍ୟକ୍ତିଙ୍କ ମହାନତା ତାଙ୍କ ଧନ ସମ୍ପତ୍ତିରେ ନୁହେଁ, ବରଂ ତାଙ୍କ ହୃଦୟରେ ରହିଛି। ସତ୍ୟ ଉଦ୍ଦେଶ୍ୟ ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ଅନେକ ଜୀବନ ବଦଳାଇ ପାରିବ, କାରଣ ନିଃସ୍ୱାର୍ଥପର ସେବା କେବେ ବ୍ୟର୍ଥ ଯାଏ ନାହିଁ। କିନ୍ତୁ ମୋତେ କୁହନ୍ତୁ, ଯଦି ପ୍ରକାଶ ସେହିଦିନ ତାଙ୍କ ସାଇକେଲ ଛାଡ଼ିବାକୁ ମନା କରିଥାନ୍ତେ, ଯଦି ସେ ଲୋକଙ୍କ କଥାରେ ଭୟ କରିଥାନ୍ତେ, ଯଦି କିରଣ ମ୍ୟାଡ଼ାମ ସତ୍ୟକୁ ସମର୍ଥନ କରିନଥାନ୍ତେ, ତେବେ ଆଜି କ'ଣ ଏତେ ଝିଅଙ୍କ ଜୀବନ ପରିବର୍ତ୍ତନ ହୋଇଥାନ୍ତା? ସମାଜକୁ କ'ଣ ଅନ୍ୟମାନଙ୍କ ପାଇଁ ନିଃସ୍ୱାର୍ଥପର ଭାବରେ ବଞ୍ଚୁଥିବା ଲୋକଙ୍କ ଆବଶ୍ୟକତା ନାହିଁ? ଦୟାକରି ମନ୍ତବ୍ୟରେ ଆପଣଙ୍କର ମତାମତ ଦିଅନ୍ତୁ ଏବଂ ଯଦି ଏହି କାହାଣୀ ଆପଣଙ୍କୁ ଛୁଇଁଥାଏ, ତେବେ ଦୟାକରି ପ୍ରକାଶଙ୍କ ଭଳି ବ୍ୟକ୍ତିଙ୍କ ବିଷୟରେ ଆପଣଙ୍କ ଚିନ୍ତାଧାରା ସେୟାର କରନ୍ତୁ। ଏହିପରି ଆହୁରି ସତ୍ୟ ଏବଂ ପ୍ରେରଣାଦାୟକ କାହାଣୀ ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମାନବତା ପ୍ରତି ସେମାନଙ୍କର ବିଶ୍ୱାସକୁ ବଞ୍ଚାଇ ରଖିବାକୁ ଆବଶ୍ୟକ କରନ୍ତି। ଆମେ ପୁଣି ଏକ ନୂତନ କାହାଣୀ ସହିତ ଭେଟିବା। ଜୟ ହିନ୍ଦ, ଜୟ ଭାରତ।